ଭାରତର ବୁଲବୁଲ ଲେଖକ ଭଗବାନ ମହାନ୍ତି। ଝିଅଟିଏ ଥିଲା, କବିତା ଲେଖାରେ ତାର ଭାରି ମନ। କି ଦିନ କି ରାତି ସେ ଏକୁଟିଆ ବସି ମନେ ମନେ କ'ଣ ଗୁଣୁଗୁଣୁ ହୋଇ ଖାତାରେ ଲେଖି ପକାଏ। ବେଳ ପାହିଲେ ବାହାରେ ବୁଲି ସୁନ୍ଦର ସୁନ୍ଦର ଫୁଲ ଚଢ଼େଇ ଗଛ ଲତା ସବୁକୁ ଅନେଇ କ'ଣ ଭାବେ। ସତେ ଯେପରି ଏମାନେ ତାର ଅତି ଆପଣାର, ଏକଥା ମାଙ୍କ ଛଡ଼ା ଅନ୍ୟ କେହି ଜାଣିପାରନ୍ତି ନାହିଁ। ମା ଝିଅକୁ ଉତ୍ସାହ ଦିଅନ୍ତି, ବାପା କିନ୍ତୁ ଚାହାନ୍ତି ଓଲଟା। ବାପାଙ୍କ ଇଚ୍ଛା ଝିଅ ଅଙ୍କ କଷୁ, ହିସାବ କିତାବ ଭଲ ଯାଉ। ଥରେ ବାପା ଝିଅକୁ କେତେ ଖଣ୍ଡ ଅଙ୍କ କଷିବାକୁ ଦେଲେ, ମାତ୍ର ଝିଅର ଅଙ୍କ କଷିବାରେ ମନ ନାହିଁ। ଅଙ୍କ କଷିବା ପାଇଁ ବାଧ୍ୟ କରି ବାପା ତାକୁ ଗୋଟିଏ କୋଠରୀ ଭିତରେ ରଖି ବାହାରୁ କବାଟ କେଳିଦେଲେ। କେତେ ସମୟ ପରେ ଆସି କବାଟ ଖୋଲିଲେ, ମାତ୍ର ଏ କ'ଣ, ଝିଅଟି ଅଙ୍କ ନ କଷି ଲେଖି ପକାଇଛି ଗୋଟିଏ ସୁନ୍ଦର କବିତା। କବିତାଟି ଲେଖାଯାଇଛି ଇଂରାଜୀ ଭାଷାରେ। ବାପା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, ମନେ ମନେ କହି ପକାଇଲେ, ବାହ କେଡ଼େ ସୁନ୍ଦର କବିତା। ସେ ଭାବିଲେ ତାଙ୍କ ଝିଅ ଭବିଷ୍ୟତରେ ନିଶ୍ଚେ ଜଣେ ବଡ଼ କବି ହେବ, କବି ଭାବରେ ନାଁ କରିବ। ପାଠପଢ଼ା ସହିତ ଝିଅଟିର ମନପ୍ରାଣ ଲାଗି ରହିଲା କବିତା ଲେଖାରେ। ବଡ଼ ହେଲା ପରେ ସତକୁ ସତ ସାରା ପୃଥିବୀରେ ନାଁ କଲା। ଏବେ ତାଙ୍କ କବିତା ସ୍କୁଲ କଲେଜରେ ପଢ଼ା ହେଉଛି। ତାଙ୍କ ଲେଖା ପଢ଼ି ଲୋକେ ଆନନ୍ଦ ପାଉଛନ୍ତି। ଏହି ନାରୀ କବିଙ୍କର ଇଂରାଜୀ ଭାଷାରେ ବେଶ ଦକ୍ଷତା ଥିଲା। ଇଂରେଜ ଲୋକମାନେ ମଧ୍ୟ ତାଙ୍କ କବିତାକୁ ପ୍ରଶଂସା କରୁଥିଲେ। ତାଙ୍କ କବିତାରେ ମୁଗ୍ଧ ହୋଇ ତାଙ୍କୁ କହୁଥିଲେ ପ୍ରାଚ୍ୟ ଜଗତର କୋକିଳ, ଆଉ କେହି କେହି କହିଲେ ଭାରତର ବୁଲବୁଲ। ଏହି ମହିଳା ଜଣକ ହେଉଛନ୍ତି ଭାରତର ଲୋକପ୍ରିୟ ନେତ୍ରୀ, ସ୍ୱାଧୀନତା ସଂଗ୍ରାମୀ ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ଗୋଟିଏ ମଧ୍ୟବିତ୍ତ ବଙ୍ଗାଳୀ ପରିବାରରେ 1879 ଫେବୃଆରୀ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଅଘରନାଥ ଚଟ୍ଟୋପାଧ୍ୟାୟ ଓ ମାତା ବରଦା ସୁନ୍ଦରୀଙ୍କର ସନ୍ତାନମାନଙ୍କ ମଧ୍ୟରେ ସେ ଥିଲେ ସବୁଠାରୁ ବଡ଼। ସରୋଜିନୀ ହାଇଦ୍ରାବାଦର ଜଣେ ଡାକ୍ତର ଗୋବିନ୍ଦ ରାଜୁଲୁ ନାଇଡୁଙ୍କୁ ବିବାହ କରିଥିଲେ। ବିବାହ ପରେ ସେ ନିଜ ନାଁ ଲେଖିଲେ ସରୋଜିନୀ ନାଇଡୁ। ତୁଳସୀ ଦୁଇପତ୍ରରୁ ବାସିଲା ପରେ ତାଙ୍କର ପ୍ରତିଭା ବାଲ୍ୟକାଳରୁ ଫୁଟି ଉଠୁଥିଲା। ମାତ୍ର 12 ବର୍ଷ ବୟସରେ ମାଟ୍ରିକ ପରୀକ୍ଷା ଦେଇ ସମସ୍ତ ପରୀକ୍ଷାର୍ଥୀଙ୍କ ମଧ୍ୟରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏହାପରେ ସେ ଯାଇ ଇଂଲଣ୍ଡର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ନାଁ ଲେଖାଇଲେ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ସୁନ୍ଦର ସୁନ୍ଦର କବିତା ରଚନା କରିବା ଓ ବକ୍ତୃତା ଦେବାରେ ମଧ୍ୟ ସେ ନିଜର ଦକ୍ଷତାର ପରିଚୟ ଦେଲେ। ସେତେବେଳକୁ ଭାରତ ଇଂରେଜ ଶାସନ ଅଧୀନରେ ଥାଏ। ନିଜ ଜନ୍ମଭୂମିର ପରାଧୀନତା ତାଙ୍କ ହୃଦୟରେ ଗଭୀର ଦୁଃଖ ଆଣିଦେଲା। ଏଣୁ ସେ ଦେଶପ୍ରେମମୂଳକ କବିତା ଲେଖିବାକୁ ଲାଗିଲେ। ତାଙ୍କ ଦେଶପ୍ରେମମୂଳକ କବିତା ଓ ବକ୍ତୃତା ସେ କାଳର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅନୁପ୍ରାଣିତ କରିଥିଲା। ଏପରିକି ଜବାହରଲାଲ ନେହେରୁ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ସେ କାଳର ସଂଗ୍ରାମୀ ଯୁବକମାନେ ମଧ୍ୟ ସେ କବିତା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। 1903 ବମ୍ବେ ମୁମ୍ବାଇରେ
स्वाधीनता संग्रामी मानंकर एक विराट सभा होता है। सभारे से निजे इंग्राजी रे लेखिथिबा एक उद्बोधनमूलक कविता सुंदर स्वर रे गान करथिले। तांको कंठस्वर कोकिलर स्वर भली खूब मधुर थिला। से कविताटी सेठारे उपस्थित थिबा समस्तंको हृदय को गभीर भावरे स्पर्श करथिला। से जेभली सुंदर सुंदर कविता लेखुथिले ताकु सेहीभली सुंदर स्वर रे गान करि पारुथिले। सेतिपई तांकु कुहा जाउथला भारतर बुलबुल। परवर्ती काल रे सरोजिनी नायडू भारतर स्वाधीनता संग्राम रे सक्रिय भावरे अंश ग्रहण करथिले। 1914 मसीह रे प्रथम थर पई से गांधीजी को भेटिले। गांधीजी को नीति आदर्श और सरलता तांकु प्रभावित करथिला। कवित्व और भल भाषण देवार दक्षता सह राजनीति क्षेत्र रे मध्य तांकर निपुणता प्रकाशित होइथिला। 1930 मसीह कथा सेतेबेळकु भारत रे लवण सत्याग्रह चलिथाय। गांधीजी सत्याग्रह रे माति थांती। इंग्रेज माने जेतेबेळे गांधीजी को गिरफ्त कले सरोजिनी नायडू एही सत्याग्रहर नेतृत्व नै आंदोलन को चालू रखले। देश पई से बहुबार कारावरण करिथंती ओ बहु दुख कष्ट सहिथंती। भारतर स्वाधीनता लाभ परे से उत्तर प्रदेशर राज्यपाल पदवी मंडन करथिले। एपरि गौरव अर्जन करिवारे से होउछंती भारतर प्रथम महिला। राज्यपाल रूपे कर्तव्य संपादन करुथबा समय रे 70 वर्ष वयस रे 1949 मसीहा मार्च 2 तारिख रे तांकर मृत्यु हेला। भारतवासींक हृदय रे तांकर स्मृति चिरदिन अमलिन होइ रहिथिबो। से केवल प्राच्य जगतर कोकिल बा भारतर बुलबुल नथिले, से थिले प्रकृतरे हीरा थिले।